जाजपुर जिले में लव जिवाद घटनार पुनरावृत्ति होई जिला पुलिस प्रशासन गुरुतर भाव ग्रहण करी अन्य राज्यरू एठाकू विभिन्न श्रमिक मानक रोक लगाई भोटर तालिका और आधार कार्ड रे सेमानंको नाम पंजीकृत को कड़ाकड़ी करी जड़े मुस्लिम युवक भोटर कार्ड रे निजर नाम बदलाई हिंदू परिचय दे जड़े हिंदू युवती विवाह करिबा घटना एबे सामना को आसी यार दृष्टांत देखा मिली जाजपुर जिलार जाजपुर रोड सभर रे हिंदू झियो को मिछ परिचय दे भलपाई विवाह करिथिला वेस्ट बेंगल मुर्शिदाबाद रो मिट्टू विश्वास ओरफ शेख सुलेमान एहा देखिबा को मिलिछि व्यासनगर सहर रे निजरो नूतन आधार कार्ड रे शेख सुलेमान ना को बदलाई मिट्टू विश्वास नामरे परिचय दे रोजी को देइथिला धोका से जणे हिंदू परिवार रो बोली मिछ कथा कहि नै जाइथिला निज घर मुर्शिदाबाद को सेठारे धर्म परिवर्तन पाई बाध्य करिथिला सुलेमान राजी न हेबारु आरंभ हो जाइथिला शारीरिक निर्यातना और मानसिक जंत्रणा एवं नजरबंदी भितरे रहिथिला रोजी नायक ओरफ रोजिना खातून तेबे कोनोसी मते खसी आसीथिला रोजिना खातून ओरफ रोजी नायक तेबे आज जाजपुर रोड थानार द्वारस्थ होइछंती रोजी नायक मना रोजी नायक ମତେ ମାରିବି ଦେବା ପାଇଁ ମୁଁ ସେଥିପାଇଁ ମୋ ନିଜ ଜୀବନଟା ମୁଁ ତ ନିଜକୁ ମୋତେ ରକ୍ଷା କରିତେ ପଡ଼ିବ ମୋର ଦୁଇଟା ଛୁଆ ଅଛନ୍ତି ସେଥିପାଇଁ ମୁଁ ଲୁଚିକି ପଳେଇ ଆସି ବାପ ମା ମୁଁ ସମସ୍ତଙ୍କୁ ଦେଖିଲି ଯେ ତୁ ମୁସଲିମ ଗେଟ ସବୁ ନେଇଛନ୍ତି ପୁରା ମୁସଲିମ ଗେଟ ମୁଁ ଦେଖିକି ଏକୁ ପଚାରୁଛି ମୁଁ କହିଲି ସେ ମୁସଲିମ ନା କ'ଣ ତୁମ ଘର ସେ ସେଠୁ କହୁଛି ହଁ ସେ ଯେମିତି ହଁ କଲା ସେଠୁ ମୋର ସବୁକିଛି ସରିଗଲା ମୋତେ ଆଉ ବାହାରକୁ ଛାଡ଼ିଲେନି କି ଘରୁ ବାହାରକୁ ମୁଁ ଆସିପାରିଲିନି କାହା ସହିତ କଣ୍ଟାକ୍ଟ କରିପାରିଲିନି ମୋ ପାଖରେ ମୋବାଇଲ ଫୋବାଇଲ କିଛି ବି ନଥିଲା ମୋତେ ଜୋର ଜବରଦସ୍ତ ସେଠି ସେମାନେ ଆଉ ଥରେ ବାହାଘର କରାଇଲେ ଶାରୀରିକ ଯନ୍ତ୍ରଣା ଦେଲେ ତା ସ୍ତ୍ରୀ ସହିତ ମିଶିକି ମାରପିଟ୍ ତା ମା ତା ଘର ଲୋକ ସମସ୍ତେ ମାରପିଟ୍ କଲେ ସବୁ କରିବା ପରେ ମୁଁ କିନ୍ତୁ ସେଠି ଆଉ ବାହାରି ପାରିଲିନି କାହିଁକି ନା ମୋର ଏଠି ଭାଇ ପାଖରେ ମୋର ତ କେହି ବି ନାହାନ୍ତି ମୋତେ କିଏ କାଢ଼ିକି ନେଇକି ଆସିବ କାଢ଼ି ଆଣିବା ପାଇଁ ତ କେହି ଗୋଟେ ଲୋକ ଦରକାର କାହାର ସହାୟତା ଦରକାର କେବେ ବି ମୁଁ ଏତେ ପର୍ଯ୍ୟନ୍ତ ମୁଁ କେବେ ବାହାରି ପାରିଲିନି କ'ଣ କରିବି କରିସାରିଲା ପରେ ତା ସ୍ତ୍ରୀ ସହିତ ରିଲେସନ୍ ରଖିକି ସେଠି ସବୁକିଛି ମୋ ଡକୁମେଣ୍ଟ ଚେଞ୍ଜ କଲା ଡକୁମେଣ୍ଟ ଚେଞ୍ଜ କରିବା ଭିତରେ ଦିନେ ମାରିପିଟି ପୁରା ମାରିବା ପାଇଁ ମାନେ ଜୀବନରୁ ମାରିବା ପାଇଁ ବି ଆକ୍ରମଣ କରିଥିଲା ଜୀବନରୁ ମାରିବା ପାଇଁ ମୁଁ ଏବେ ଚାହୁଁଛି ତାପରେ ମୁଁ ସେଠି କହିଲି ଯେ ମୋ ଦେହ ଖରାପ ଏଇଆ କହିକି ମୁଁ ସେଠୁ ବାହାରିକି ଆସିଛି ଆସିବା ପରେ ଏଠି ଆସିକି ଦେଖିଲି ଯେ ଏଠି ପୁଣି ଯେଉଁ ଯନ୍ତ୍ରଣାକୁ ସେଇ ଯନ୍ତ୍ରଣା ମୁଁ ସେଥିପାଇଁ ବାହାରି ଆସି ମୁଁ ଏଇଖଣା ଥାନାର ସହାୟତା ନେଇଛି ମୁଁ ଏଇଖଣା ଚାହୁଁଛି ଯେ ମୁଁ ଆଉ ତା ପାଖରେ ରହିବାକୁ ଚାହୁଁନି ମୁଁ ତା ପାଖରୁ ଡିଭୋର୍ସ ଚାହେଁ ମୋ ଜାତିକି ମୁଁ ଏଇଖଣା ଫେରି ଆସିବାକୁ ଚାହେଁ ମୋ ହିନ୍ଦୁ ଧର୍ମ ମୁଁ ଫେରି ଆସିବାକୁ ଚାହେଁ ମୁଁ ଚାହୁଁଛି ଆପଣ ଯେଉଁ ବାଟେ ହେଲେ ଯେମିତି ହେଇକି ମୋ ସଂଘ ଭାଇମାନେ ବି ଆସିବେ ମୁଁ ସେମାନଙ୍କୁ ବି ସହାୟତା ନେବି ନେଇକି ମୁଁ ଚାହୁଁଛି ମୋ ପିଲାମାନଙ୍କୁ ଦେଇ ଦିଅନ୍ତୁ ମୋତେ ମୁଁ ଚାହୁଁଛି ଏବେ ମୋ ଧର୍ମକୁ ମୁଁ ଫେରିବା ପାଇଁ ସେ କ'ଣ ମୁସଲମାନ ହେଇକି ହିନ୍ଦୁ ପରିଚୟ ଦେଇକି ତମକୁ ହଁ ମୁସଲମାନ ହେଇକି ହିନ୍ଦୁ ପରିଚୟ ଦେଇ ମୋତେ ସେ ବାହା ହେଇଥିଲା ମୁଁ କିନ୍ତୁ ଜାଣିଥିଲି ହିନ୍ଦୁ କିନ୍ତୁ ମୁଁ ଜାଣିନଥିଲି ଯେ ପରେ ମୁସଲିମ ବୋଲି ତା ନାଁ ଏଇଠି ଚେଞ୍ଜ କରିଥିଲା ସେ ବିଟୁ ବିଶ୍ୱାସ କିନ୍ତୁ ସେଠି ଅଛି ତା ନାଁ ସୁଲେମାନ ଶେଖ ଏଇଟା କେତେବେଳେ ଜାଣିଲ ତୁମେ ଆଧାର କାର୍ଡ ଦେଖିଲା ପରେ ନା କେମିତି ଜାଣିଲ ଆଧାର କାର୍ଡ ଦେଖିଲା ପରେ ମୋ ପୁଅ ହେଇସାରିବା ପରେ ମୁଁ ଜାଣିଲି ବଟ୍ ଏତେ ତ ଡେଟ୍ ଆଉ ମୋର ମନେ ନାହିଁ ମୋ ପୁଅ ହେବା ପରେ ମୁଁ ଜାଣିଲି ମୋ ପୁଅ 3 ମାସର ଛୁଆ ସେତେବେଳେ ମୁଁ ଜାଣିଲି ଯେତେବେଳେ ମୁଁ ଜାଣିଲି ସେତେବେଳେ କିନ୍ତୁ ମୁଁ ସେଠି ଥିଲି ଏବେ ତୁମକୁ ନ୍ୟାୟ ଦରକାର ଏବେ ମୋର ନ୍ୟାୟ ଦରକାର ମୁଁ ଏବେ ଚାହୁଁଛି ତା ପାଖରେ ମୁଁ ରହିବିନି ମୋର ଡିଭୋର୍ସ ଦରକାର ମୁଁ ଆଉ ତା ପାଖରେ ରହିବାକୁ ଚାହୁଁନି ମୁଁ ଚାହୁଁଛି ମୋ ଧର୍ମକୁ ମୁଁ ଫେରି ଆସିବି ମୋ ଓଡ଼ିଆ ଧର୍ମ ଫେରି ହଁ ଥାନାରେ ଦରସ୍ତ ହେଇଛି ମୋ ହିନ୍ଦୁ ସଭା ମାନେ ସଂଘ ଭାଇମାନଙ୍କୁ ବି ଡାକିଛି ସେମାନେ ବି ଆସିବେ ମୁଁ ଚାହୁଁଛି ସହାୟତା କିନ୍ତୁ ମୁଁ ତା ପାଖକୁ ଯିବି ଥାନାରେ ଅଭିଯୋଗ ଅଲରେଡି କରିସାରିଛି ମୁଁ ଭଦ୍ରକ ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ ଓଏନ୍ଏ ଖବର।